ଆକ୍ସନ୍ ସିନ୍ କରିବା ପୂର୍ବରୁ ପ୍ରଥମେ ପୁଶ୍ଅପ୍ ମାରିଲେ। ଏହାପରେ ହାଇ ଭୋଲ୍ଟେଜ୍ ଆକ୍ସନ୍ ସିନ୍ର ସୁଟିଂ ଆରମ୍ଭ ହେଲା। ଅଲିଉଡ୍ର ହିଟ୍ ଆଉ ଫିଟ୍ ହିରୋ ପ୍ରେମ ଓରଫ ଅନୁଭବ ଫିଟ୍ ରହିବାକୁ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, କେବଳ ଅନୁଭବ ତାହା ନୁହେଁ, ସେ ଚାହୁଁଛନ୍ତି ତାଙ୍କର ସବୁ କ୍ରିଉ ମେମ୍ବର ଫିଟ୍ ରୁହନ୍ତୁ। ଏଇ ଦେଖନ୍ତୁ ଜଣେ କ୍ରିଉ ମେମ୍ବରକୁ ଫିଟ୍ ରଖିବା ପାଇଁ କ'ଣ ନେଇଛନ୍ତି। ଯେପରି ଅନୁଭବଙ୍କ କହିବା ମାତ୍ରେ ଆରମ୍ଭ କଲେ ପୁଶ୍ଅପ୍। ପ୍ରଥମେ ଗୋଟେ କି ଦୁଇଟାରେ ଥକିଗଲେ, କିନ୍ତୁ ଅନୁଭବ କ'ଣ ଛାଡ଼ିବାର, ସେ ପୁଣି କହିଲେ ପୁଶ୍ଅପ୍ ମାର। ସେ ବି ସପୋର୍ଟ କଲେ, ଲଗାତାର 20 ପୁଶ୍ଅପ୍ ମାରିଲେ ଏହି କ୍ରିଉ ମେମ୍ବର ଜଣଙ୍କ। ଏକା ସାଙ୍ଗରେ ଏତେ ପୁଶ୍ଅପ୍ ମାରିବାଟା ଭାରି କଷ୍ଟ କାମ, ଯିଏ ମାରିଥିବ ସେ ହିଁ କେବଳ ଜାଣିପାରିବ। ଏବେ ସମୟ ଡୋଲେ ସୋଲେ ଦେଖାଇବାର, ଓପନ୍ ବେୟାର ବଡି। ଏଭଳି ବଡି ପାଇଁ କ'ଣ କ'ଣ କରିବା ଦରକାର, ଶୁଣନ୍ତୁ ଅନୁଭବଙ୍କ ଟିପ୍ସ। ଇଏ ହେଉଛି ଫିଟ୍ ବଡି, ତାକୁ କୁହାଯାଇଛି ଛେନା ରାବିଡ଼ି ଖାଇବାକୁ, ଆଉ ଡେଲି ବଢ଼ାଇକିରି କ୍ଷୀର ପିଇବା ପାଇଁ, ଏମିତିଆ ବଡି ରହିବା ପାଇଁ, ଫିଟ୍ ରହିବା ପାଇଁ, ଭଲ ନ୍ୟୁଟ୍ରିସନ୍ ରହିବା ପାଇଁ। ନାଇଁ ତେବେ କେବଳ ଅନୁଭବ ଟିପ୍ସ ଦେଉଛନ୍ତି ତାହା ନୁହେଁ, ଏହି କ୍ରିଉ ମେମ୍ବର ବି ପୁରା ଖୁସି ଅଛନ୍ତି ଆଜିର ଏହି ଏକ୍ସରସାଇଜ୍ ପାଇଁ। ପୁଶ୍ଅପ୍ ତ ଫାର୍ଷ୍ଟ ଟାଇମ୍ ଯେଉଁ ମୁଁ କରିଥିଲି ଯେଉଁଟା, ସେଇଟା ମୋ ବଡିକି ନେଇକି ମୁଁ 20 ବୋଧେ ଫିନିଶ୍ କରିଛି ଭଲରେ। ତାପରେ ହେଲ୍ପରେ, ଭାଇଙ୍କ ହେଲ୍ପରେ ବହୁତ ମୁଁ କରିଛି, ବୋଧେ କାଉଣ୍ଟ ତ ମୁଁ କରିନି। ବେଶୀ ଖୁସି ଲାଗୁଛି କାହିଁକିନା ଏଇଟା ମୁଁ ଘରେ କରେ ବାସ୍, କେତେବେଳେ କେମିତି ଟାଇମ୍ ମିଳିଲେ, ଏଇଟା ଭାଇ ଥିବା ଭିତରେ ମୁଁ ବହୁତ ଏଇ 5 ଦିନ କି 4 ଦିନ ଭିତରେ କରୁଛି। ଆକ୍ସନ୍ ସିନ୍ର ସୁଟିଂ ଥିବାବେଳେ ଅନୁଭବଙ୍କ ଏହି ଫିଜିକାଲ୍ ଏକ୍ସରସାଇଜ୍ ମସ୍ତି। ପ୍ରେମ କୁମାର ସେଲ୍ସମ୍ୟାନ୍ ଅଫ୍ ଦ ଇୟର୍ର ଏଇଭଳି ସୁଟିଂ ସେଟ୍ ମସ୍ତି ଆପଣ କେବଳ ଦେଖିପାରିବେ ଇ ନ୍ୟୁଜ୍ରେ।